ଆଜି ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି ଭଗବାନଙ୍କ କୃପାରୁ। ଆଶା କରୁଛୁ ଆପଣମାନେ ମଧ୍ୟ ଭଲରେ ଥିବେ ଭଗବାନଙ୍କ କୃପାରୁ। ଏଇ ଯେ ବର୍ଷା ପାଗ ଏବେ ଷ୍ଟାର୍ଟ ହେଲାଣି, ଦେଖନ୍ତୁ ବର୍ଷା ପାଗକୁ ଆମ ମାଛ ବେସର ଗରମ ଗରମ ଭାତ, ମାଛ ଝୋଳ, ଏପଟେ ଗରମ ଗରମ ଭାତ, ବର୍ଷା ପାଗକୁ ମାଛ ବେସର ବହୁତ ସୁନ୍ଦର ଜମିବ। ବହୁତ ଟେଷ୍ଟି ହେଇଛି।